ନମସ୍କାର, ଜୟ ଜଗନ୍ନାଥ। କେମିତି ସମସ୍ତେ ଅଛନ୍ତି? ଭଗବାନଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ ବର୍ତ୍ତମାନ ଦେଖିବା କଟକର ଜଗତପୁରଠାରେ କେମିତି ହାତୀମାନେ ତାଣ୍ଡବ କରୁଛନ୍ତି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଏହି ଜାଗାଟି ଯାହା ଜଗତପୁରରେ ରହୁଛନ୍ତି ତା ସାମ୍ନାରେ ଥିବା ରାସ୍ତାରେ ହାତୀ ଯାଉଅଛି। ଦେଖନ୍ତୁ କେମିତି ରାତିରେ ହାତୀ ଯାଉଛି। ଭାଙ୍ଗିଦେଲା ତାଙ୍କ ପାଇପ। ଦେଖନ୍ତୁ ହାତୀ କିଭଳି ଲୋକମାନଙ୍କୁ ଗୋଡ଼ଉଛି। ବର୍ତ୍ତମାନ ହାତୀ ଯାଇକି ନିମପୁର ଷ୍ଟାଡିୟମରେ ଦୌଡ଼ୁଛି। ନିମପୁର ଷ୍ଟାଡିୟମ ଚାଲନ୍ତୁ ଦେଖିବା ନିମପୁର ଷ୍ଟାଡିୟମରେ କେମିତି ହାତୀ ଦୌଡ଼ୁଛି। ମାମା ତୁ ଛାତ ଉପରୁ ଆ ଜଲ୍ଦି। Thank you.